ହ୍ୟାଲୋ ଛୁଆମାନେ, କେମିତି ଅଛ? ଆଜି ଆମେ ପଢ଼ିବା ସଂଖ୍ୟାମାନଙ୍କୁ ଜାଣିବା ପ୍ରଥମ ଅଧ୍ୟାୟ ଅଭ୍ୟାସ କାର୍ଯ୍ୟ 1.3ର ସମସ୍ତ ପ୍ରଶ୍ନ ଉତ୍ତର ହେଲା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତୁମର ସାଙ୍ଗମାନେ ମଧ୍ୟ ଏହା ପଢ଼ିପାରିବେ, ଏବଂ ଲାଇକ୍ ଓ ସେୟାର କରିଦିଅ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ କ'ଣ କହିଛି? ଉଦାହରଣରେ ଲେଖାଯାଇଥିବା ପରି ପ୍ରତ୍ୟେକ ଧାଡ଼ିରେ ମଝି ଘରେ ଥିବା ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖ କହିଛି। ଦେଖ, ଏଠାରେ କ'ଣ କରିଛି? ଦେଖ, ଏଠାରେ ସଂଖ୍ୟା ଦେଇଦେଇଛି। ଏହି ସଂଖ୍ୟାର କ'ଣ ତାର ପରବର୍ତ୍ତୀ ସଂଖ୍ୟା ଆଉ ଗୋଟେ ପୂର୍ବବର୍ତ୍ତୀ ସଂଖ୍ୟା ଲେଖ କହିଛି। ଦେଖ, ଏଠାରେ ଗୋଟେ ପ୍ରଥମ କରି ସଂଖ୍ୟାଟି ଦେଇଛି। ଦେଖ, 10,000। 10,000ର ତାର ପୂର୍ବବର୍ତ୍ତୀ ସଂଖ୍ୟା ଓ ପରବର୍ତ୍ତୀ ସଂଖ୍ୟା କେତେ? ତାର ପୂର୍ବବର୍ତ୍ତୀ ସଂଖ୍ୟା ହେଇଗଲା 9,900, 9,999, ଆଉ ତାର ପରବର୍ତ୍ତୀ ସଂଖ୍ୟା କେତେ ହେଇଗଲା? 10,001। ତାପରେ ଆଉ ନେକ୍ସଟ ସଂଖ୍ୟା କେତେ ଦେଇଛି? ଦେଖ, ନେକ୍ସଟ ସଂଖ୍ୟା ଦେଇଛି 10,090। ଏହାର ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 10,089। ତାର ପରବର୍ତ୍ତୀ ସଂଖ୍ୟା କେତେ? 10,091। ତାପରେ ନେକ୍ସଟ କେତେ ଦେଇଛି? ଦେଖ, ସଂଖ୍ୟାଟି 29,999। ତାର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା, ତାର ପରବର୍ତ୍ତୀ ସଂଖ୍ୟା କେତେ? 29,998। ତାର ପରବର୍ତ୍ତୀ ସଂଖ୍ୟା କେତେ? 30,000। ତାପରେ ଦେଖ, ତାପରେ କ'ଣ କେଉଁ ସଂଖ୍ୟା ଦେଇଛି? 5,86,452। ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? ଅଠାବନ ଲକ୍ଷ, 5,86,451। ତାପରେ ତାର ପରବର୍ତ୍ତୀ ସଂଖ୍ୟା କେତେ ହେବ? 5,86,453। ତାପରେ ନେକ୍ସଟ ଦେଖ, କେତେ ଦେଇଛି ସଂଖ୍ୟାଟି ଆମକୁ? 35,000, ସରି, 3,58,610 ଦେଇଛି। ତାର ପର୍ବ ପୂର୍ବବର୍ତ୍ତୀ ସଂଖ୍ୟା କେତେ? ପୂର୍ବବର୍ତ୍ତୀ ସଂଖ୍ୟା 3,58,609 ଦେଇଛି। ତାର ପରବର୍ତ୍ତୀ ସଂଖ୍ୟା କେତେ ହେବ? 3,58,611। ତାପରେ ନେକ୍ସଟ ନମ୍ବର କେତେ ଦେଇଛି? ଦେଖ, 5,55,555 ଦେଇଛି। ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 5,55,554। ତାପରେ ତାର ପରବର୍ତ୍ତୀ ସଂଖ୍ୟା କେତେ ହେବ? 5,000, 5,55,556 ହେବ। ତାପରେ ନେକ୍ସଟ ନମ୍ବର କେତେ ଦେଇଛି? ଦେଖ, 7,08,000 ଦେଇଛି। ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 7,07,999 ହେବ। ତାପରେ ତାର ପରବର୍ତ୍ତୀ ସଂଖ୍ୟା କେତେ ହେବ? 7,08,001 ହେବ। ତାପରେ ନେକ୍ସଟ ଲାଷ୍ଟ ନମ୍ବରରେ କେତେ ଦେଇଛି? 9,99,999 ଦେଇଛି। ତାର ପରବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 9,99,998। ତାର ପରବର୍ତ୍ତୀ ସଂଖ୍ୟା କେତେ ହେବ? 10 ଲକ୍ଷ। ଏହିପରି ଭାବରେ ଆମେ ଜାଣିଲେ ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା କିପରି ଲେଖାଯାଏ ଓ କିପରି ଲେଖିଲେ। ତାପରେ ଦେଖନ୍ତୁ, 2 ନମ୍ବରରେ କ'ଣ କହିଛି? 2 ନମ୍ବର କରେ କହିଛି, କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଆମକୁ କ'ଣ କହିଛି? ତାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର। ମାନେ ଗୋଟେ ସଂଖ୍ୟା, ମୁଁ ଗୋଟେ ଦେଖ ସଂଖ୍ୟା ଏଠି ନେଇଛି 7। ଏହି 7ର ମୁଁ ଦେଖ ସଂଖ୍ୟାଟି ଲେଖିଛି 7, ଏବଂ ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 6। ତାର ପରବର୍ତ୍ତୀ ସଂଖ୍ୟା କେତେ? 8। ଆମକୁ କହିଛି ଏହି ଦୁଇ ସଂଖ୍ୟା ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଅନ୍ତର ବେଲେ ତୁମେମାନେ ଜାଣିଛ, ଅନ୍ତର ବେଲେ ଫେଡ଼ାଣ ବା ବିଯୋଗ। ଦେଖ, ବେଲେ ଆମେ କ'ଣ କରିବା? ତାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାକୁ କ'ଣ ଫେଡ଼ାଣ କରିବା। ବୋଲେ ତା'ର ପୂର୍ବବର୍ତ୍ତୀ ସଂଖ୍ୟା ପରବର୍ତ୍ତୀ ସଂଖ୍ୟା କେତେ? ତା'ର ପୂର୍ବ ପରବର୍ତ୍ତୀ ସଂଖ୍ୟା 8, ତା'ର ପରବର୍ତ୍ତୀ ସଂଖ୍ୟା କେତେ? 6। ଦୁଇଟା ବିଯୋଗ କରିଦେଲେ କେତେ ପାଇବା? ଦେଖ, ମୁଁ ଏଠାରେ କରିଦେଇଛି 2। ଅର୍ଥାତ୍ ଆମେ ଏଠାରୁ କ'ଣ ଜାଣିଲା? ଗୋଟିଏ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଗୋଟେ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର 2। ସବୁ ସଂଖ୍ୟାରେ ଅନ୍ତର କେତେ? ଯେଡ଼େ ବଡ଼ ସଂଖ୍ୟା ହେଉ ନା କାହିଁକି, ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର 2। ତାପରେ ଖ ନମ୍ବରରେ କ'ଣ କହିଛି ଦେଖ। କୌଣସି ସଂଖ୍ୟା ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବେ କି? ଗୋଟେ ଉଦାହରଣ ଦେଇ ପରୀକ୍ଷା କର କହିଛି। ଦେଖ, ଗୋଟିଏ କୌଣସି ଯୁଗ୍ମ ସଂଖ୍ୟା, ମନେକର ମୁଁ ଗୋଟେ ଯୁଗ୍ମ ସଂଖ୍ୟା ନେଇଛି 4। ଏ କହିଛି 4 ତା'ର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବେ କି କହିଛି। 4 ଗୋଟେ ଯୁଗ୍ମ ସଂଖ୍ୟା ହେଲେ ତା'ର ଗୋଟେ ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା, ତା'ର ପୂର୍ବବର୍ତ୍ତୀ ସଂଖ୍ୟା ଆଉ ତା'ର ପରବର୍ତ୍ତୀ ସଂଖ୍ୟା। ପୂର୍ବବର୍ତ୍ତୀ ସଂଖ୍ୟା 4ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେଇଯିବ? 3 ହେଇଯିବ। ତା'ର ପରବର୍ତ୍ତୀ ସଂଖ୍ୟା କେତେ ହେଇଯିବ? 5 ହେଇଯିବ। ଅର୍ଥାତ୍ ଏଇନା କହିଛି ଏଇ ଯେଉଁ ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ପାଇଲା, ଯେଉଁ ଇଏ ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ, ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଯେଉଁ ସଂଖ୍ୟା ପାଇଛେ 3 ଆଉ ଏଇନା 5, ଏହି ସଂଖ୍ୟାଟା ଯୁଗ୍ମ ସଂଖ୍ୟା କି କହିଛେ? ନା, ଏହା ଗୋଟିଏ କ'ଣ? ଅଯୁଗ୍ମ ସଂଖ୍ୟା। ଏହା ଗୋଟିଏ କ'ଣ ପାଇଛେ ଆମେ? ଅଯୁଗ୍ମ ସଂଖ୍ୟା ପାଇଲେ। ଅର୍ଥାତ୍ କ'ଣ? ଗୋଟିଏ ଯୁଗ୍ମ ସଂଖ୍ୟାର ତା'ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ସବୁବେଳେ କ'ଣ? ଗୋଟିଏ ଅଯୁଗ୍ମ ସଂଖ୍ୟା ହେବ। ବୁଝିଲ? ମୁଁ ଗୋଟେ ଦେଖ ଉଦାହରଣ ଦେଇ ମୁଁ ବୁଝାଇ ଦେଇଛି ଓ ଲେଖିଦେଇଛି ମଧ୍ୟ ତୁମମାନଙ୍କୁ ସହଜ ହେବ ବୋଲି। ଠିକ୍ ଅଛି। ତାପରେ ଦେଖ ନେକ୍ସଟ ନମ୍ବର କେତେ? ଗରେ କ'ଣ କହିଛି? 1 କୋଟିର ଠିକ୍ ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ଲେଖ କହିଛି। ଦେଖ, ଗୋଟେ ସଂଖ୍ୟା ଦେଇଛି 1 କୋଟି। 1 କୋଟିର ଆମେ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଜାଣିଛୁ। ଦେଖ, ସଂଖ୍ୟାଟି ମୁଁ ଲେଖିଛି 1 କୋଟି, ତା'ର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା କେତେ? ତା'ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 99,99,999। ତା'ର ପରବର୍ତ୍ତୀ ସଂଖ୍ୟା କେତେ ହେଲା? 1 କୋଟି 1। ଆମକୁ କ'ଣ କହିଛି? ତା'ର ପୂର୍ବବର୍ତ୍ତୀ କେବଳ ପରବର୍ତ୍ତୀ ସଂଖ୍ୟା ଲେଖିବା ପାଇଁ କହିଥିଲା। ହେଲା, ବୁଝିଲ? ତାପରେ ଦେଖ ଘରେ କ'ଣ କହିଛି। ତୁମ ମନରୁ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ କହିଛି, ଆଉ ସେ ସଂଖ୍ୟାର ଠିକ୍ ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା ଲେଖ କହିଛି। ତାହେଲେ ଦେଖ, ମୁଁ ଗୋଟେ ସଂଖ୍ୟା, ମୁଁ 5ଟି ସଂଖ୍ୟା ଲେଖିଛି 8 ଅଙ୍କ ବିଶିଷ୍ଟ, ଏବଂ ସେହି ସଂଖ୍ୟାମାନଙ୍କର ଏଠାରେ ସେ ସଂଖ୍ୟା ଗୁଡ଼ିକ ଲେଖିଛି। ଏଠାରେ ତା'ର ପୂର୍ବବର୍ତ୍ତୀ, ଏଠାରେ ତା'ର ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖିଛି। ତେବେ ଚାଲ ପଢ଼ିବା ସଂଖ୍ୟାକୁ। ମୁଁ ସଂଖ୍ୟାଟି ଲେଖିଛି 4 କୋଟି 24 ଲକ୍ଷ 36 ହଜାର 101। ତା'ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେଇଯିବ? 4 କୋଟି 24 ଲକ୍ଷ 36 ହଜାର 102। ତା'ର ପରବର୍ତ୍ତୀ ସଂଖ୍ୟା କେତେ ହେଇଯିବ? 4 କୋଟି 24 ଲକ୍ଷ 36 ହଜାର 103। ତାପରେ ମୁଁ ନେକ୍ସଟ କେତେ ନେଇଛି? ତାପରେ ଦେଖ, ମୁଁ ନେକ୍ସଟ ନେଇଛି, ସରି, ଏଠାରେ କମା ଲାଗିବ, ଏଠିରେ ବି କମା ଲାଗିବ, ଏଠିରେ ବି। 9 କୋଟି 97 ଲକ୍ଷ 35 ହଜାର 94। ତା'ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେଇଯିବ? 99, 9 କୋଟି 97 ହଜାର 97 ଲକ୍ଷ 35 ହଜାର 93। ତାପରେ ତା'ର ପରବର୍ତ୍ତୀ ସଂଖ୍ୟା କେତେ ହେଇଯିବ? 9 କୋଟି 97 ଲକ୍ଷ 35 ହଜାର 995। ତାପରେ ତା'ର ନେକ୍ସଟ ନମ୍ବର ଦେଇଛି ଦେଖ, 1 କୋଟି 31 ଲକ୍ଷ 87 ହଜାର 281। ତା'ର ପୂର୍ବବର୍ତ୍ତୀ ସଂଖ୍ୟା ହେଇଯିବ 1 କୋଟି 31 ଲକ୍ଷ 87 ହଜାର 280। ତାପରେ ତା'ର ପରବର୍ତ୍ତୀ ସଂଖ୍ୟା ହେଇଯିବ 1 କୋଟି 31 ଲକ୍ଷ 87 ହଜାର 283। ତାପରେ ନେକ୍ସଟ ନମ୍ବର ଦେଖ ଦେଇଛି। ନେକ୍ସଟ ନମ୍ବରରେ କେତେ ଦେଇଛି? 1 କୋଟି 7 ହଜାର 999 ବୋଲେ ତା'ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେଇଯିବ? 1 କୋଟି 7 ହଜାର 998 ହେଇଯିବ, ଏବଂ ତା'ର ପରବର୍ତ୍ତୀ ସଂଖ୍ୟା କେତେ ହେଇଯିବ? 1 କୋଟି 8 ହଜାର। ତାପରେ ନେକ୍ସଟ ଦେଖ, ଲାଷ୍ଟ ନମ୍ବର ଦେଇଛି। ଲାଷ୍ଟ କେତେ ଦେଇଛି? 9 କୋଟି 97 ଲକ୍ଷ 76 ହଜାର 655। ତା'ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେଇଯିବ? 9 କୋଟି 97 ଲକ୍ଷ 76 ହଜାର 654। ତା'ର ପରବର୍ତ୍ତୀ ସଂଖ୍ୟା କେତେ ହେଇଯିବ? 9 କୋଟି 97 ଲକ୍ଷ 76 ହଜାର 656। ବୁଝିପାରିଲ ସଂଖ୍ୟାର ତା'ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା କେମିତି ଲେଖିବା? ତାପରେ ଦେଖ 3 ନମ୍ବର। 3 ନମ୍ବରରେ କ'ଣ କହିଛି? ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ସେହି ସଂଖ୍ୟାର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର। ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଯୋଗ କରି ଯୋଗଫଳକୁ 2ରେ ଭାଗ କର। କ'ଣ ପାଇଲ? ଦେଖ, ଏଇନେ ଗୋଟିଏ ସଂଖ୍ୟା ନେଇଛି ମୁଁ। ମନେକର ମୁଁ ସଂଖ୍ୟାଟି ନେ 2, 300 ଦୁଇ ଲେଖିଛି, 302 ଲେଖିଛି ଏବଂ ସେଇ ସଂଖ୍ୟାକୁ କ'ଣ କହିଛି? ତା'ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖ କହିଛି। ଦେଖ, ମୁଁ 302 ସଂଖ୍ୟାଟି ନେଇଛି। ତା'ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 301। ତା'ର ପରବର୍ତ୍ତୀ ସଂଖ୍ୟା କେତେ? 303। ଏହି ସଂଖ୍ୟାକୁ କ'ଣ କହିଛି? ଯୋଗ କରିବା ପାଇଁ କହିଛି। ଯୋଗ କଲା ପରେ ମୁଁ କେତେ ପାଇଛି ଦେଖ। 301 ଓ 302, 3 ହେଲା 0, 3 3 6, କେତେ ହେଲା? 3 603 ପାଇଲି, 603 ପାଇଲି। ତାପରେ କାଁ କହୁଛି? ଏହାକୁ 2 ଦ୍ୱାରା ହରଣ କରିବା ପାଇଁ କହିଛି। କେତେ? 604କୁ, 604କୁ 604 ପାଇଲି। 604କୁ ଏବେ ମୁଁ କ'ଣ କରିଛି? 2 ଦ୍ୱାରା ହରଣ କରିବା ପାଇଁ କହିଛି। ଦେଖ, 604କୁ 2 ଦ୍ୱାରା ହରଣ କଲେ କେତେ ହେବ? 2 ତିରିକି 6, 6ରୁ 6 ଗଲେ 0, 0କୁ 0, 2 0 କି 0। ତାପରେ 4 ଉହ୍ଲାଲି, 4, 2 ଦୁଗୁଣେ 4। କେତେ ପାଇଲି ମୁଇଁ? 302। କେତେ ପାଇଛି ମୁଁ? 302 ପାଇଲି। କେତେ? 302। ଅର୍ଥାତ୍ ଆମେ ଏଠାରୁ କ'ଣ ଜାଣିଲେ? ଆମେ ଯେଉଁ ସଂଖ୍ୟାଟି ନେଇଥିଲା 3 ଅଙ୍କ ବିଶିଷ୍ଟ, ସେହି ସଂଖ୍ୟାକୁ ଯଦି ଆମେ ତା'ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରିବା ଓ ଯୋଗଫଳରେ 2 ଦ୍ୱାରା ଭାଗ କରିବା ହେଲେ ତ କେଉଁ ସଂଖ୍ୟା ପାଇବା? ସେହି ସଂଖ୍ୟା, ଯେଉଁ ସଂଖ୍ୟାକୁ ଆମେ ନେଇଥିଲା, ଆମେ ସେହି ସଂଖ୍ୟା ପାଇବା। ତାପରେ ଦେଖ, ମୁଁ ଏଠାରେ ମଧ୍ୟ ହରଣ କରି ତାହା ଦେଖାଇ ଦେଇଛି। ଦେଖ, ଏଠାରେ ମୁଁ ଦୁଇ ସଂଖ୍ୟା ତାର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଯୋଗ କରିଛି। ଯୋଗ କଲା ପରେ 604 ପାଇଲି। ସେଇ ଯୋଗଫଳକୁ ମୁଁ 2 ଦ୍ୱାରା ଭାଗ କରିଛି। ଭାଗ କଲା ପରେ କେତେ ପାଇଛି? 302। ଅର୍ଥାତ୍ ଆମେ ଏଠାରୁ କ'ଣ ଜାଣିଲା? ଯେଉଁ ସଂଖ୍ୟା ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି ଯୋଗଫଳକୁ 2 ଦ୍ୱାରା ଭାଗ କଲେ ଆମେ କେଉଁ ସଂଖ୍ୟା ପାଉ? ଯେଉଁ ସଂଖ୍ୟାକୁ ନେଇଥାଉ ଆମେ ସେହି ସଂଖ୍ୟା ପାଇଥାଉ। ସେହିପରି ଆଉ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି କରିବା ପାଇଁ କହିଛି। ଦେଖ, ମୁଁ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛି। ସଂଖ୍ୟାଟି ମୁଁ ନେଇଛି, ଦେଖ, ମୁଁ ସଂଖ୍ୟାଟି ନେଇଛି 6,43,222 ନେଇଛି। ଏହି ସଂଖ୍ୟାର ତା'ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା କେତେ ହେବ? ତା'ର ପୂର୍ବବର୍ତ୍ତୀ ସଂଖ୍ୟା, ତା'ର ପୂର୍ବବର୍ତ୍ତୀ ସଂଖ୍ୟା ହେଇଗଲା 6,43,202 ଏବଂ ତା'ର ପରବର୍ତ୍ତୀ ସଂଖ୍ୟା କେତେ ହେଇଗଲା? ତା'ର ଏଇଟା ହେଇଗଲା ତା'ର ପୂର୍ବବର୍ତ୍ତୀ ସଂଖ୍ୟା। ତା'ର ପରବର୍ତ୍ତୀ ସଂଖ୍ୟା କେତେ ହେବ? ପରବର୍ତ୍ତୀ ସଂଖ୍ୟା ହେଇଯିବ 6,43,223 ହେଇଯିବ, ହେବ କି ନାହିଁ? ତାପରେ ଦେଖ, ଏହି ସଂଖ୍ୟାକୁ ଏବେ ଯୋଗ କରିବା। 6 4 3 2 2 1, 6 4 3 2 2 3। ତା'ର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରିବା। ଯୋଗ କଲା ପରେ କେତେ ହେବ? 4 1 3 1 4, 2 2 4, 2 2 4, 3 3 6, 4 4 8, 6 6 12। କେତେ ପାଇଗଲି ମୁଁ? 12,86,444 ପାଇଲି। ଏବେ ମୁଁ କ'ଣ କରିବି? ଏହି ସଂଖ୍ୟାକୁ 2 ଦ୍ୱାରା ହରଣ କରିବା ପାଇଁ ଅଛି। ଏହି ସଂଖ୍ୟାକୁ କ'ଣ 2 ଦ୍ୱାରା ହରଣ କରିବା? 12 86 4 4 4, 2 ଦ୍ୱାରା ହରଣ କଲେ କେତେ ହେବ? 2 କି 12, 8, 2 ଚଉ 8, 6 ଉଲାଲି, 2 ତିରିକି 6, 0। ତାପରେ କେତେ ଉହ୍ଲାବି ଏବେ? 4, 2 ଦୁଗୁଣେ 4, 0। ତାପରେ ଦେଖ, ସେନେ ଧରାଲାନି ବୋଲି ମୁଁ ସାଇଡ଼୍ କରିଦେଉଛି। ଆଉ ଗୋଟେ 4କୁ ଉହ୍ଲାଲି କେତେ ହେବ? 2 ଦୁଗୁଣେ 4, 0। ଫେର ଉହ୍ଲାଲି 4, 2 ଦୁଗୁଣେ 4, 0। ଅର୍ଥାତ୍ ମୁଁ ସଂଖ୍ୟାଟି କେତେ ପାଇଲି? 6 4 3 2 2 2। କେତେ ପାଇଲି ମୁଁ ସଂଖ୍ୟାଟି? କେତେ ପାଇଛି? 6,43,222। ଅର୍ଥାତ୍ ଏଠାରେ ଆମେ କ'ଣ ଜାଣିଲା? ଆମେ ଯେଉଁ ସଂଖ୍ୟାଟିକୁ ନେଇଥିଲା ଆମେ ସେହି ସଂଖ୍ୟାକୁ ହିଁ ପାଇଲା। ଯଦି ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରିବା, ଯୋଗଫଳକୁ 2 ଦ୍ୱାରା ଭାଗ କରିବା, ଭାଗ କଲା ପରେ ଆମେ କେଉଁ ସଂଖ୍ୟା ପାଇବା? ଆମେ ପ୍ରଥମେ ଯେଉଁ ସଂଖ୍ୟାକୁ ନେଇ ତା'ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ବାହାର କରିଥାଉ, ଆମେ ସେହି ସଂଖ୍ୟାକୁ ପାଇବା। ବୁଝିଲ ମୁଁ କେମିତି କଲି? ଆଶା କରୁଛି ମୁଁ ଆପଣମାନଙ୍କୁ ଠିକ୍ ଭାବରେ ବୁଝାଇ ପାରିଥିବି। ତେବେ ଚ୍ୟାନେଲ୍ଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।